ନମସ୍କାର ଭକ୍ତ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଶାସ୍ତ୍ର ଜ୍ଞାନ ଚ୍ୟାନେଲରେ। ଆଜିର ଏ ଭିଡ଼ିଓଟି କଳ୍କି ଆଗମନଙ୍କ ଉପରେ ଆଧାରିତ। ଆଜିର ସଂସାରରେ ପାପୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସେ ପାପୀମାନଙ୍କୁ ସଂହାର କରିବା ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କଳ୍କି ରୂପରେ ପୃଥିବୀକୁ ଆସିଛନ୍ତି। ତ ଭକ୍ତବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କହିବୁ କଳି ଜନ୍ମ କଥା। ଖାଲି କହିବୁ ନାହିଁ, କହିବା ସହ ମାଳିକାରେ ଲେଖାଥିବା ଠାରଗାରର ପ୍ରମାଣ ମଧ୍ୟ ଦେବୁ। ତ ଭକ୍ତବନ୍ଧୁ, ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ମାଳିକା ସମ୍ବନ୍ଧିତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। କହିଲେ, 1929 4 13ରେ ଠିକ, 13ରୁ 24 ଫେଡ଼ିଲେ କଳ୍କି ହେବେ ପ୍ରତ୍ୟକ୍ଷ। 13ରୁ 24 ଫେଡ଼ିଲେ କଳ୍କି ହେବେ ପ୍ରତ୍ୟକ୍ଷ। 13ରୁ 24 ଫେଡ଼ିଲେ କଳ୍କି ହେବେ ପ୍ରତ୍ୟକ୍ଷ। ମହାପୁରୁଷ ହାଡ଼ିଦାସ ଲକ୍ଷ୍ମୀଧର ବିଳାସରେ କହୁଛନ୍ତି, 1929 4 13ରେ ଠିକ, 13ରୁ 24 ଫେଡ଼ିଲେ କଳ୍କି ହେବେ ପ୍ରତ୍ୟକ୍ଷ। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ନିଶ୍ଚୟ ଆସୁଥିବ, 13ରୁ 24 କେମିତି ଫେଡ଼ିବେ? ଆପଣମାନେ ପିଲାବେଳୁ ପଢ଼ି ଆସିଛନ୍ତି, ବଡ଼ରୁ ଛୋଟ ଫେଡ଼ି ହୁଏ, ତାହେଲେ ଛୋଟରୁ ବଡ଼ ଫେଡ଼ିବେ କେମିତି? କଥାରେ ଅଛି ନା, ଅଚ୍ୟୁତ ଠାର ହାଡ଼ିଆ ଗାର। ଏହାକୁ ସାଧାରଣ ଲୋକ ସହଜରେ ବୁଝିପାରିବେ ନାହିଁ। କିନ୍ତୁ ମହାପୁରୁଷ ଲେଖିଛନ୍ତି ମାଳିକାରେ, 13ରୁ 24 ଫେଡ଼ିଲେ କଳ୍କି ହେବେ ପ୍ରତ୍ୟକ୍ଷ। ଯଦି ଆପଣ 13ରୁ 24 ଫେଡ଼ି ଦେଲେ ଯେଉଁ ବିୟୋଗ ଫଳଟି ବାହାରିବ, ସେହି ସଂଖ୍ୟାରେ କଳ୍କି ପ୍ରତ୍ୟକ୍ଷ ହେବେ, ଅର୍ଥାତ୍ କଳ୍କି ଲୋକଲୋଚନକୁ ଆସିବେ। ସେହି ସମୟରେ କଳ୍କି ପ୍ରତ୍ୟକ୍ଷ ରୂପେ ପ୍ରାକଟ୍ୟ ହେବେ। ବେନି କଟକର ଛକଟି ନାମ ଅମରାବତୀ, ଏହିଠାରେ ନାମ ପ୍ରକାଶ ହାଡ଼ିଦାସ ବୋଲନ୍ତି। ଏହିଠାରେ ନାମ ପ୍ରକାଶ ହାଡ଼ିଦାସ ବୋଲନ୍ତି। ଏହିଠାରେ ନାମ ପ୍ରକାଶ ହାଡ଼ିଦାସ ବୋଲନ୍ତି। ବେନି କଟକର ଛକଟି ନାମ ଅମରାବତୀ, ଏହିଠାରେ ନାମ ପ୍ରକାଶ ହାଡ଼ିଦାସ ବୋଲନ୍ତି। ପ୍ରଥମେ ବେନି କଟକ କହିଲେ କ'ଣ ବୁଝନ୍ତୁ। ଯାଜପୁର କଟକ, ଏପଟେ ହେଉଛି ବିରାଟ କଟକ। ଯାଜପୁର କଟକ ଆଉ ବିରାଟ କଟକ ମଝିରେ ଯେଉଁ କଟକଟି ରହିଗଲା, ତାର ନାମ ହେଉଛି ବେନି କଟକ, ଅର୍ଥାତ୍ ଅମରାବତୀ କଟକ। ମହାପୁରୁଷ ହାଡ଼ିଦାସ କହୁଛନ୍ତି, ସେଇ ଜାଗାରେ କଳ୍କି ପ୍ରତ୍ୟକ୍ଷ ହେବେ। ପୁଣି ସେଇ କଥା ମାଳିକାର କଳିକଳ୍ପ ଗୀତରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କହନ୍ତି ସ୍ୱାମୀ 12 ଜଣ ମେଳେ, କହନ୍ତି ସ୍ୱାମୀ 12 ଜଣ ମେଳେ, ମୋର ନିବାସ ଚିତ୍ରୋତ୍ପଳା କୂଳେ, ମୋର ନିବାସ ଚିତ୍ରୋତ୍ପଳା କୂଳେ, ସିଦ୍ଧ ସାଧନା ସେହିଠାରେ ହେବ, ସିଦ୍ଧ ସାଧନା ସେହିଠାରେ ହେବ, ବର ଡାଳ ମୋର ଶିରେ ଲାଗିବ, ବର ଡାଳ ମୋର ଶିରେ ଲାଗିବ। କହନ୍ତି ସ୍ୱାମୀ 12 ଜଣ ମେଳେ। ମହାପୁରୁଷ ଅଚ୍ୟୁତଙ୍କର 12 ଜଣ ଶିଷ୍ୟ ଥିଲେ, ଆଉ ସେ 12 ଜଣ ଶିଷ୍ୟଙ୍କ ମେଳରେ ମହାପୁରୁଷ କହୁଛନ୍ତି, ସେହି ସମୟରେ ତାଙ୍କର ନିବାସ ସ୍ଥାନ ଚିତ୍ରୋତ୍ପଳା ନଦୀ କୂଳରେ ଥିବ ଏବଂ ନେମାଳ ପଦ୍ମବନ ପୀଠର ବଟମୂଳରେ ସେ ସିଦ୍ଧ ସାଧନା କରୁଥିବେ ଏବଂ ନେମାଳର ସେ ବଟବୃକ୍ଷର ତିନୋଟି ଶାଖା ଥିବ, ଗୋଟିଏ ବାମକୁ, ଗୋଟିଏ ଡାହାଣକୁ, ଆଉ ଗୋଟିଏ ମହାପୁରୁଷଙ୍କ ସମାଧି ଅର୍ଥାତ୍ ମଣିବେଦୀ ଆଡ଼କୁ। ଆଉ ଯେଉଁ ଶାଖାଟି ମହାପୁରୁଷଙ୍କ ସମାଧି ଆଡ଼କୁ ରହିଛି, ସେହି ଶାଖାଟି ଯେତେବେଳେ ମଣିବେଦୀର ଉପର ଭାଗରେ ସ୍ପର୍ଶ କରିବ, ସେହି ସମୟରେ କଳ୍କି ପ୍ରାକଟ୍ୟ ହେବେ ବୋଲି ମାଳିକାରେ ପ୍ରମାଣ ମିଳିଛି। ବରଗଛର ଆକୃତି ଆପଣ ଦେଖିବେ, ତିନୋଟି ଶାଖା, ଚତୁର୍ଥ ଶାଖା ନାହିଁ। ଦୁଇଟି ଗରୁଡ଼ର ଡେଣା ଭଳି ଏବଂ ଗୋଟିଏ ଆଗକୁ ଗୋଟେ ଡାଳଟି ଯାଇଛି। କୋଉଠିକି? ମହାପୁରୁଷଙ୍କର ଯୋଉ ସମାଧି ପୀଠ, ଯୋଉ ମଣିବେଦୀ, ତାରି ଉପରେ ଯେମିତି ସପ୍ତ ଫେଣି ଅନନ୍ତ ଶେଷ ନାଗ, ଭଗବାନ ଅନନ୍ତ ଶୟନ ଶୋଇଥିଲା ବେଳେ ତାଙ୍କ ମଥାରେ ଯେମିତି ଫଣା ଟେକି ଥାଏ, ସେଇଭଳି ନେମାଳରେ ଯୋଉ ବରଗଛଟି ରହିଛି, ବଟବୃକ୍ଷ, ସେ ତାର ଯୋଉ ଆଗପଟ ଡାଳଟି ସେ ମହାପୁରୁଷଙ୍କର ମଣିବେଦୀ ବା ସମାଧି ପୀଠ ଉପରେ ଏଭଳି ଫଣାକୃତିର ରହିଛି। ମହାପୁରୁଷ ସେଇ ବରଗଛକୁ ଲକ୍ଷ୍ୟ କରି କହୁଛନ୍ତି, ହେ ରାମଦାସ, ଯେତେବେଳେ ମୋ ବର ଡାଳଟା ଶିରରେ ଲାଗିବ, ସେତେବେଳେ ଯୁଗ ଶେଷର ସମୟ ବୋଲି ଜାଣିବ। ସେଇ ସମୟରେ କଳ୍କି ପ୍ରତ୍ୟକ୍ଷ ପ୍ରକଟିତ ହେଇଥିବେ ସଂସାରରେ, ଜଗନ୍ନାଥ କଳ୍କି ରୂପ ହେଇଥିବେ। ବୋଲେ ସିଦ୍ଧ ସାଧନା ସେହିଠାରେ ହେବ, ସିଦ୍ଧ ସାଧନା ସେହିଠାରେ ହେବ। ଏ ବର ଡାଳ ମୋର ଶିରେ ଲାଗିବ, ବର ଡାଳ ମୋର ଶିରେ ଲାଗିବ। ହେମନ୍ତ ଲକ୍ଷଣ ଦେଖିବୁ ଯେବେ, ହେମନ୍ତ ଲକ୍ଷଣ ଦେଖିବୁ ଯେବେ, କଳ୍କି ଅବତାର ଜାଣିବୁ ତେବେ, କଳ୍କି ଅବତାର ଜାଣିବୁ ତେବେ। ହେ ଭକ୍ତବନ୍ଧୁମାନେ, ଆପଣମାନେ ଯାଆନ୍ତୁ ନେମାଳ ବଟକୁ ଆଉ ସେଠି ଦେଖି ଆସନ୍ତୁ, ସେ ବରଡାଳଟି ଶିରରେ ପର୍ଯ୍ୟନ୍ତ ଲାଗିନି, ଆଉ ଅଳ୍ପ କିଛି ବାକି ଅଛି। ଆଉ ଯେତେବେଳେ ସେ ବରଡାଳଟି ଶିରରେ ଲାଗିଯିବ, ସେତେବେଳେ କଳ୍କୀଙ୍କ ଆଗମନର ସମୟ ଆସିଯିବ। ତ ଭକ୍ତବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ମାଳିକାକୁ ଅବିଶ୍ୱାସ କରୁଛନ୍ତି ସେମାନଙ୍କୁ ସେୟାର କରିଦିଅନ୍ତୁ ଓ ସେମାନଙ୍କୁ ଜଣାଇ ଦିଅନ୍ତୁ ଯେ କଳିଯୁଗ ସରିବା ପାଇଁ ମାତ୍ର କିଛିଟା ବର୍ଷ ବାକି ଅଛି। ଯେଉଁମାନେ ପଥଭ୍ରଷ୍ଟ ହୋଇଯାଇଛନ୍ତି, ଏବେ ବି ସମୟ ଅଛି, ସଠିକ୍ ମାର୍ଗକୁ ଫେରି ଆସନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।